নমো ভগবতে নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম মঙ্গলাচরণ বাগীশা यस्य वदने रक्षेषु च वक्ष्यसि যশতে হৃদয় বসতি তব নৃসিংহম ভজে বিশ্বসর্বদিবা লক্ষণম শ্রীকৃষ্ণাজ্ঞ পরধ্যাম জগধ্যাম নমামি তত মাধব মাধব বচ্চ সর্বসিদ্ধি বিনায়তে বন্দে পরস্পরত্যম পরস্পরম প্রিয়লোকং মুকং করতি বাচলং পঙ্গু লঙ্ঘয়তে গিরি যৎকৃপাহতমহ বন্দে পরমানন্দ মাধব ব্রাহ্মণ রুদ্রেণম তু स्तुतन्ति दैवस्तव देव संग पद पश्यन्ति जो सामज्ञा ध्यान वसते गदगदे मनसा पश्यन्ति जो योगिना दर्शन्ते न बुद्धि सुरासुरांगन देवायुस्तुते नमः नारायणं नमस्कृत्यं नरचैव नरोत्तमो देवी सरस्वती व्यासं तत्सय मुद्रितं निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमलतं पंचनवतितम अध्याय दशम स्कंद पंचनवतितम अध्याय शुक उवाच बोल प्रबंधवार हरि बोल सुन राजन परीक्षित कृष्ण महिमा भागवत पूर्वे जेश्वर सती तीरे मिली सकल मुनिवरे यज्ञ करवा अनुमते विचार कले हे सर्वशास्त्रे जगते देव देवतिनी विष्णु शंकर पद्मजनी एतिनी मध्य हे जे प्रधान से आंभर यज्ञरे वरण हेमंते करी समतम भृगु नाम रे हे ब्रह्मासुत एतिनी देवता कलने ताहांकु पेशी हिंदुतपणे बोइले वचन विश्वास तीन देवंकु रवियास ऋषिंक आज्ञा घेनी बेगे भृगु चलिले हे शून्य मार्गे ब्राह्मण सभा मध्य जाई भृगु मिलिला छल बही ब्रह्मांकु छली बार आसे अवज्ञा करी बसी पासे ब्रह्मांकु प्रणाम न कले स्तुति वचन न बोइले ता देखी ब्रह्मा महाकोपे गाढ़े दर्शने उस्त चापी बोलती ज्येष्ठ पुत्र एहि एमते अवज्ञा से बही पुणी विचारी दिव्य ज्ञाने पुत्र को नासी से केशने एहाकु कले हे आज नाश मते होइब अपजस एते विचारी दुष्ट मग्न तक्षणे ब्रह्मा कले सम अनल जेन्हे जल पाई भई कुंद मध्य थाई भृगुଙ୍କୁ पुत्र भावे घेनी शांति होइले हे सुख बाणी
ତାହା ଜାଣିଲେ ହେ ବ୍ରହ୍ମାସୁତ। କପଳ ଦେବ କପିଳ ଦେବ ବେନିହସ୍ତ। ପ୍ରଣମୀ ବ୍ରହ୍ମାଙ୍କ ବଚନେ। ଭୃଗୁ ଚଳିଲେ ହେ ତତ୍କ୍ଷଣେ। ପଥେ ଚଳନ୍ତେ ହେ ମନ ତୋଷେ। ମିଳିଲେ କୈଳାସ ଦେଶେ। ଇନ୍ଦ୍ର ଉଠିଲେ ହେ ଭୃଗୁ ଚାହିଁ। ବୋଲନ୍ତି ଏ ମୋହନ ଜ୍ୟେଷ୍ଠ ଭାଇ। ଧାଇଁଲେ ଆଲିଙ୍ଗନ ଆସେ। ଭୃଗୁ ଚଳିଲେ ହେ ବାମ ପାଶେ। ତା ଦେଖି ରୁଦ୍ର କୋପ ଭରେ। ବେଗେ ତ୍ରିଶୂଳ ଧରି କରେ। ଧାଇଁଲେ ଅରୁଣ ଲୋଚନ। ବହିଲା ପ୍ରାୟ ତ୍ରିଭୁବନ। ତା ଦେଖି ଭୃଗୁ କରେ ଚୁଡ଼ି। ବେଗେ ଶଙ୍କର ପାଦେ ପଡ଼ି। ଅନେକ ସ୍ତୁତି ବାକ୍ୟ ଭଣି। ଶାନ୍ତ କରାଇ ସୁରପାଣି। ଅନେକ ମତେ ହେ ଭାବ ଲକ୍ଷେ। ତକ୍ଷଣେ ବୈକୁଣ୍ଠ ଗଲେ। ଦ୍ୱାରେ ପଶନ୍ତେ ହେ ବ୍ରହ୍ମସୂତ। ଶୁଣିଲେ ବିଷ୍ଣୁ ନିଦ୍ରାଗତ। ମୁହୂର୍ତ୍ତେ ରହି ଅବକାଶେ। ତକ୍ଷଣେ ଭୃଗୁ ମହାରସେ। ବିଷ୍ଣୁ ଶୟନ ସ୍ଥାନେ ମିଳି। ନିଦ୍ରା ଅଚେତ ବନମାଳି। ଉତ୍ତନା ଶୟନେ ଆନନ୍ଦ। ତା ଦେଖି ଭୃଗୁ ମହାକ୍ରୋଧ। ବ୍ରାହ୍ମଣ ପଣେ ଗର୍ବ ବହି। ପାଦେ ମାଇଲେ ହୃଦେ ଦେଇ। କୋପେ ଗର୍ଜନ୍ତି ଗୁରୁତର। ଶୁଣି ଉଠିଲେ ଚକ୍ରଧର। ଲକ୍ଷ୍ମୀର କରେ ଧରି ମୁଷ୍ଟି। ପୁଲ୍ୟଙ୍କୁ କୃଷ୍ଣ ବେଗେ ଉଠି। ବିପ୍ରଚରଣେ ତଳେ ପଡ଼ି। ବୋଲନ୍ତି ବେନି କର ଯୋଡ଼ି। ଓ ବିପ୍ର ତୋର ଆଗମନ। ଆଜ ଶରୀର ମୋର ଧନ୍ୟ। ଓ ବିପ୍ର ବସ ଏ ଆସନେ। ଅପରାଧ କଲି ମୁଁ ଅଜ୍ଞାନେ। ଏ ଅପରାଧ କ୍ଷମା କର। କୋମଳ ଚରଣ ତୁମ୍ଭର। ଓଠରେ ହୃଦୟ ବାଜିଲା। ମୋ ମନେ କଷ୍ଟ ଉପୁଜିଲା। ନୃପୁଣ ବାଜ ଚରଣେ। ହେମନ୍ତେ ବୋଲି ନାରାୟଣେ। ବିପ୍ରଚରଣ ଜଳେ ଧୋଇ। ପାଦ ଉକତ ଶିରେ ଲଇଁ। ଆଜ ଶରୀର ମୋର ଧନ୍ୟ। ପବିତ୍ର ହୋଇଲା ଜୀବନ। ଏ ବିଶ୍ୱ ସଂସାର ସಮೇତେ। ଲୋକପାଳକ ଅଛନ୍ତି ଯେତେ। ଆଜ ପବିତ୍ର ଏ ସକଳେ। ତୋ ପାଦ ରଜ ତୀର୍ଥ ଜଳେ। ଓ ବିପ୍ର ବର ମୋର ହୃଦେ। କମଳା ବସ ଆନନ୍ଦେ। ଆଜ ପବିତ୍ର ମୋର ଘର। ଧନ୍ୟ ଏ ଜୀବନ ମୋହର। ଅତି ଆନନ୍ଦ ହରେ ନାରାୟଣ। ପୂଜିଲେ ଭୃଗୁର ଚରଣ। ମଧୁର ବାକ୍ୟେ ଲକ୍ଷ୍ମୀପତି। ବ୍ରାହ୍ମଣ ମନ କଲେ ଶାନ୍ତି। ବିଷ୍ଣୁ ମହିମା ବିଷ୍ଣୁ ମହିମା ଗୁଣ ଦେଖି। ଭୃଗୁ ବୁଝିଲେ ବେନି ଆଖି। କଣ୍ଠକୁ ଗଣ୍ଠି ମନ୍ଦ ସ୍ୱରେ। ରୋମ ପୁଲକ କଳେ ବରେ। ବିଷ୍ଣୁର ଭାବ ହୃଦେ ବହି। ଭୃଗୁ ଚଳିଲେ ତୋଷ ହୋଇ। ହେମନ୍ତେ ବିଷ୍ଣୁ ଭାବ ବୋଳେ। ମିଳିଲେ ସରସ୍ୱତୀ କୂଳେ। ବ୍ରହ୍ମା ଋଷିଙ୍କ ମଧ୍ୟେ ଯାଇ। ଓଲନ୍ତି ଶିରେ କର ଦେଇ। ବ୍ରାହ୍ମଣ କହେ ସର୍ବ କଥା। ତାହା ଯାହାର ଯେ ମହନ୍ତ ବ୍ୟବସ୍ଥା। ଭୃଗୁ ବଚନ ଶୁଣି। ବିଷ୍ଣୁ ମହିମା ପରିମାଣି। ଯେ ହରି ଜଗତ ଠାକୁର। ମିତ୍ର ଐରୀ ନାହିଁ ଯାର। ତାର ସ୍ମରଣେ ମନ ଶାନ୍ତି।
ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଯାହାର ଚିନ୍ତନେ ହେ ଧର୍ମ ଜ୍ଞାନ, ଶୁଚି ନିଷ୍କାମେ ହେ ଯୋଗ ମୋକ୍ଷ। ନିର୍ମଳ ଯଶ ବିକାଶଇ, ଯାର ସ୍ମରଣେ ହେ ପାପ ନାହିଁ। ମୁନି ସ୍ୱନ ସିହି ଶାନ୍ତ ନର, ସମଦର ସିହି ଚିତ ଯାର। ଯେୟ ବା ଅକିଞ୍ଚନ ଜନ, ତାହାଙ୍କ ଅତି ଭଗବାନ। ଯେ ପ୍ରିୟ ରୂପ ସ୍ୱତ ଗୁଣ, ଯେ ଇଷ୍ଟ ଦେବ ତା ବ୍ରାହ୍ମଣ। ତାହାଙ୍କୁ ଯଜ୍ଞେ ପୂଜା କରି, ସକଳ ଦୁଃଖ ଅପହରି। ତ୍ରିଗୁଣ ତିନି ରୂପ ତାର, ରାକ୍ଷସ ଅସୁର ଯେ ସୁର। ଯେ ରୂପ ସ୍ୱତଃ ଗୁଣମୟେ, ତହୁଁ ମିଳିଲା ସର୍ବସେ। ନିର୍ମଳ ଚିତ୍ତେ ମୁନିଗଣେ, କାନନେ ନିଶ୍ଚଳେ ଆସନେ। ଗୋବିନ୍ଦ ପାଦେ ଧ୍ୟାନ କରି, ହେଳେ ତରିଲେ ଭବ ବାରି। ବୋଲଇ ବିପ୍ର ଜଗନ୍ନାଥ, କୃଷ୍ଣ ମହିମା ବ୍ୟାସ ସୁତ। ଯାହା କହିଲେ ରାଜା ଆଗେ, ସୁଜନେ ଚିନ୍ତ ସେହି ମାର୍ଗେ। ପୁରାଣ ଭାଗବତ ବାଣୀ, କେ କହିପାରେ ପରିମାଣି। କୃଷ୍ଣ ସକଳ ପ୍ରାଣୀ ଦେହେ, ଅଦୃଶ୍ୟ ଅସୂର୍ଯ୍ୟ ଜ୍ଞାନମୟେ। ନିର୍ଲୋପ ସାକ୍ଷ୍ୟ ରୂପ ହୋଇ, ଯାହାକୁ ଯେତେ ଜ୍ଞାନ ଦେଇ। ସକଳ ଜନ୍ତୁ ଚିତ୍ତ ଗତେ, ଅଥବା ଗତ କର୍ମ ପଥେ। ପ୍ରବଣ ଦୁଃଖ କରେ ଦୂର, ଯେବେ ଭଜଇ ତା ବୟର। ଶୁଣ ରାଜନ ସାବଧାନେ, ବ୍ରାହ୍ମଣ ଦ୍ୱାର ହକା ଭୁବନେ। ସେ ବିପ୍ର ଦ୍ୱାର ହକା ବସିତ, ପତ୍ନୀର ଗର୍ଭେ ତୋଷନ୍ତିତ। ଗର୍ଭ ପ୍ରସ୍ତାବ କାଳେ ତାର, ଯେତେ ଉପୁଜିଲେ କୁମାର। ଗର୍ଭରେ 10 ମାସ ଥାନ୍ତି, ଭୂମିରେ ପଡ଼ିଲେ ମରନ୍ତି। ସେ ମୃତ ପିଣ୍ଡ କୋଳେ ଧରି, ବିପ୍ର ବିକଳେ ଶୋକ କରି। କୃଷ୍ଣର ଦ୍ୱାର ହକା ନେଇ ଥୋଇ, ବିପ୍ର ବୋଇଲେ ଗୋପ ବହି। ବ୍ରହ୍ମହିଂସକ ଯଦୁବଂଶ, ଷଷ୍ଠ ହୃଦୟ ଅବିଶ୍ୱାସ। ନିର୍ଦୟ ବୁଦ୍ଧି ଦୁରାଚାର, ଦୁଃଶୀଳ ପାପିଷ୍ଟ ଅମର। ଗର୍ବିତ ବିଷୟ ଅଭିଳାଷେ, ହେମନ୍ତେ ରାଜା କର୍ମ ଦୋଷେ। ଧନେ ନଥାଇ ଏହା ଦୋଷେ, ହେମନ୍ତେ ବୋଲି ମହାରୋଷେ। ବପୁତ୍ର ଜନ୍ମ କାଳେ ମଲା, ହେମନ୍ତେ ବୋଲି ଶୋକ କଲା। ପୁଣି ବୋଲଇ ଦେଖ ଚିତ୍ତେ, ହେ ଦୁଷ୍ଟ କାଳ ବିପରୀତେ। ହିଂସା ବ୍ୟଭାର ନର ରାୟେ, ଦୁଃଶୀଳ ଜିହିତ ଇନ୍ଦ୍ରିୟେ। ହେମନ୍ତେ ନର ପତି ଦେଶେ, ଯେ ପ୍ରଜା ରହନ୍ତି ବିଶ୍ୱାସେ। ଦୁଃଖୀ ଦରିଦ୍ର ହନ୍ତି ନିତ୍ୟେ, ମରନ୍ତି କାଳ ଅପ୍ରାପତେ। ହେମନ୍ତେ ବାଳକ ପକାଇ, ବିପ୍ରେ କାନ୍ଦଇ ଗୃହ ଚାହିଁ। ହେମନ୍ତେ ପ୍ରତି ସଂବତ୍ସରେ, ପୁତ୍ର ମରନ୍ତେ ବିପ୍ର ଘରେ। ପୁଣି ପକାଇ ରାଜା ଦ୍ୱାରେ,
ବିପ୍ରକାନ୍ଦୈ ଉଚ୍ଚସ୍ୱରେ ନିତ୍ୟ ନିନ୍ଦୈ କୃଷ୍ଣ ରାମ ବିପ୍ର ସ୍ୱଭାବେ ଗୁରୁତମ ଏକ ଦ୍ୱିତୀୟ ବୋଲି ଗଣେ ତୃତୀୟ ଚତୁର୍ଥ ପ୍ରମାଣେ କୃଷ୍ଣର ଦ୍ୱାରେ ପୁତ୍ର ଥୋଇ କୋପେ ଅନେକ ଗାଳି ଦେଇ ଏମନ୍ତେ ନବ ପୁତ୍ର ମଲା ଶୁଣ ଶ୍ରୀକୃଷ୍ଣର ଲୀଳା ଅର୍ଜୁନ ଥିଲା ନିଜ ଦେଶେ ଏକଥା ଶୁଣି ସେ ବିଶ୍ୱାସେ ମିଳିଲା ରାଜ ଦ୍ୱାରେ ଆସି ଦେଖିଲା ବିପ୍ର ଅଛି ବସି ମୃତ ବାଳକ ଧରି କୋଳେ କାନ୍ଦଇ ଯିବ ନବିକଳେ ନିନ୍ଦଇ ରାମ ବନମାଳି ଗର୍ଜଇ ଗୋପେ ଦେଇ ଗାଳି ବିଷ୍ଣୁ ନନ୍ଦନ ବାକ୍ୟ ଶୁଣି ଗୋପେ ଚାହିଁଲା ବୀରମଣି ବ୍ରାହ୍ମଣ ବୋଲେ ଭୟ ପାଇ କର ଅଞ୍ଜଳି ଶିରେ ଦେଇ ବୋଲଇ ଶୁଣ ବିପ୍ରବର ଏକୋପ ଶୋକ ତୁ ନ ସଂହର ତୋହର ରାଜେ ହେ ବିପ୍ରବର ବୀର କି ନାହିଁ ଧନୁର୍ଧର ବ୍ରାହ୍ମଣ ପ୍ରାୟ ଯଜ୍ଞ କରି କିବା ବୁଲନ୍ତେ ହେ ପେଟ ଭରି ଧନ ତନୟ ଦ୍ୱାରା ଦୁର୍ଯ୍ୟ ଧନ ତନୟ ଦ୍ୱାରା ଯୁଧେ ଜହିଁ ବ୍ରାହ୍ମଣ ଶୋକ ଚିତେ ଜନ ପର ଯାହା ଜହିଁ ଦୁଃଖ ପତିତ ଜନେ ନିରିମାଖି ସେ ରାଜା ରାଜ କୁଳେହୀନ ଧିକତ ତାହାର ଜୀବନ ଜନ ପର ଯାହା ନ ରଖନ୍ତି ନିକଟ ପ୍ରାୟ ସେ ଅଜନ୍ତି ଏବେ ବିପ୍ର ବର ଶୁଣ ଦେଖ ମୋହର ବୀରପଣ ଧନୁ ଗାଣ୍ଡିବ ହେ ଗୁଣ ଦେଇ ତା ପୁଣି ସଂହାରିବି ବୁହିଁ ରଖିବି ତାହାର ବାଳକ ମୋତେ ପ୍ରତିଜ୍ଞା ଏବେ ଦେଖ ପ୍ରସବ କାଳେ ହେ ତୋର ଘରେ ମୁହିଁ ଧନୁ ଧରିବି କୋଳେ ରଖିବି ତୋହର କୁମର ସତ୍ୟବଚନ ଏ ମୋହର ଦେଖ ମୋହର ଧନୁ ଦୀକ୍ଷା ଯେବେ ନ ପାରେ ହେ କରି ରକ୍ଷା ଅନଳେ ଛାଡ଼ିବି ମୁଁ ପ୍ରାଣ ତା ଶୁଣି ବୋଇଲେ ବ୍ରାହ୍ମଣ ଶଙ୍କର ଶଣ ଦାମୋଦର ପ୍ରଦ୍ୟୁମ୍ନଙ୍କୁ ହୁଣି କୁମର ସାମ୍ବୟ କୁମର ଅନିରୁଦ୍ଧ ଧନୁ ସଂଗ୍ରାମେ ମହାଯୁଦ୍ଧ ଏ ସର୍ବେ ମୋ ପୁତ୍ର ରକ୍ଷଣେ ମୁଖ୍ୟ ହୋଇଲେ ହେ କେଣି ଜନେ କି ଅର୍ଥେ ରଖିବି ମୁଁ ଆଶା ଦେଖାଇ କରନ୍ତୁ ଭରସା ଜଣେ ଏଣେ ମୋହର ପ୍ରତ୍ୟେକ ନାହିଁ ତୋ ବୀରପଣ ମୁଁ ଜାଣଇ ଶୁଣି ଅର୍ଜୁନ କୋପ ଭରେ ଶ୍ରୀ ଜଗନ୍ନାଥ ଭରସାରେ ବୋଲଇ ଧନୁ ଧରି କରେ ଭବିପ୍ର ସତ୍ୟ ହଏ ମୋହରେ ଭବିପ୍ର ଶୁଣ ମୋ ବଚନ ମୁନୋହେ ରୋହିଣୀ ନନ୍ଦନ କୃଷ୍ଣ ପ୍ରଦ୍ୟୁମ୍ନ ନୋହେ ମୁହି ଅର୍ଜୁନ ନାମ ମୁଁ ବୋଲଇ ଦେଖ ଗାଣ୍ଡିବ ଧନୁ ମୋର ରଣେ ମୁଁ ତୋଷି ହେଲି ଈଶ୍ୱର ଅଭୟ ତୃଣ ମୋର ହସ୍ତେ ଏକଥା ବିଦିହିତ ଜଗତେ ମୃତ୍ୟ ଦେବତା ରଣେ ଜିତି ତୋର ବାଳକ ହବେନି ଆଣି ନଦେଲି ଛାଡ଼ିବି ଜୀବନ ଶୁଣି ସାନନ୍ଦ ବିପ୍ର ମନ ମୃତ ବାଳକ ରାଜା ଦ୍ୱାରେ ଥୋଇ ଚଳିଲା ନିଜ ପୁରେ ଶୋକେ ହରସ ଦୁଃଖ ଛନ ଅର୍ଜୁନ ତେଜ ଗୁଣ ମନ ହେମନ୍ତେ ସମ୍ଭ୍ରସର ପରେ ବିପ୍ର କାମିନୀ ନିଜ ଘରେ ଗର୍ଭ ହୋଇଲା 10 ମାସ ଦେଖି ବ୍ରାହ୍ମଣ ମନ ତ୍ରାସ ବିକଳେ ଅର୍ଜୁନ ସୁମରି
ଉଚ୍ଚେଦା କହି କାମ ଧରି ହେ ବୀରମଣି ରକ୍ଷା କର ମରଣ ମୁକୁମକୁ ମର। ଶୁଣି ଅର୍ଜୁନ ବେଗେ ଧାଇଁ ମିଳିଲା ବିପ୍ରହ ଦ୍ୱାରେ ଯାଇ କର ଚରଣ ମୁଖ ଧୋଇ ଦକ୍ଷିଣେ ଶୁଚି ହିମନ୍ତ ହୋଇ ହର ଗୌରୀ ପାଦେ ଚିନ୍ତି ନମଇ ପୁନଃ କ୍ଷିତି ଗାନ୍ଧୀବ ଗୁଣ ଦେଇ କରେ ମନ୍ତ୍ର ସୁମରି ବିପ୍ର ଘରେ ରୁନ୍ଧିଲା ନାନା ଶସ୍ତ୍ର ଯୋଗେ ବିପ୍ର ଭୁବନ ଦଶ ଦିଗେ ପଞ୍ଜୁରୀ ମଧ୍ୟ ଜେହ୍ନେ ପକ୍ଷୀ ବିପ୍ର ଭୁବନ ଜେହ୍ନେ ଲକ୍ଷୀ ଏମନ୍ତେ ଲପ ଜନ୍ମିଲା ନନ୍ଦନ ଅର୍ଜୁନ ଶୁଣିଲା ରୋଦନ ଭୂମି ସ୍ପର୍ଶନେ ଶୂନ୍ୟ ଗଲା ବାଳକ କେହି ନ ଦେଖିଲା ତକ୍ଷଣେ ବିପ୍ରହ କୋପ ଭରେ ମିଳିଲା ଅର୍ଜୁନ ଚାମୁରେ ବୋଲଇ ପୁରୁଷ ବଚନ ଧିକ ଅର୍ଜୁନ ତୋ ଜୀବନ ତୋହର ନପୁଂସକ ବାଣୀ ମୁହିଁ ପାପିଷ୍ଠ ତାହା ଶୁଣି ନ ଜାଣି ହୋଇଲି ହରସ ଏବେ ନିଶ୍ଚୟ ଏ ନିରାଶ ମୃତ ବାଳକ ଧରି କୋଳେ ଦଣ୍ଡେ ଦେଖଇବେନି ଡୋଳେ ଏବେ ମୋ ପୁତ୍ର କ୍ଷୟ ଗଲା କେଣେ ମଧ୍ୟ ଅର୍ଜୁନ ବୀରପଣେ ରୁକୁଣି ପୁତ୍ର ମହାଯୁଧେ ତାହାର ପୁତ୍ର ଅନିରୁଦ୍ଧେ ଶଙ୍କର ଶଣ ଜଗନ୍ନାଥ ଏଜହି ନୋହିଲେ ସମର୍ଥ କାହାର ବଳ ରକ୍ଷା କରି ମର୍ତ୍ତେ ମାନବ ଦେହ ଧରି ଧିକ ତୋହର ମିଥ୍ୟା ବାଣୀ ପ୍ରତିଜ୍ଞା କଲୁ ତୁ ନ ଜାଣି ଧିକ ଗାନ୍ଧୀବ ଧନୁ ତୋର ବିବିଧ ଶସ୍ତ୍ର ଉପହାର ଦଇବେ ହୋଇ ହତ କର୍ମ ତୋତେ କୁମତି ପାପିଷ୍ଟ ପାମରେ ମୁଖେ ଯେ କହୁ ଗର୍ବବାଣୀ ଆପଣା ବଳ ତୁ ନ ଜାଣି ଏମନ୍ତେ ବିପ୍ରହ କୋପବାଣୀ ଅର୍ଜୁନ ସାବଧାନେ ଶୁଣି ବିବିଧ ମତେ ହେ ବିଧି କରି ଗାନ୍ଧୀବ ଧନୁ କରେ ଧରି ମିଳିଲା ଯମହର ଭୁବନେ ରବି କୁମର ସନ୍ନିଧାନେ ତାହାର ପୁରେ ହେ ବିପ୍ରସୂତ ଅର୍ଜୁନ ଖୋଜିଲା ବହୁତ ନ ପାଇ ମନ ଦୁଃଖ କରି ପୁଣି ମିଳିଲା ଇନ୍ଦ୍ରପୁରୀ ତହିଁ ନ ପାଇ ବିପ୍ରସୂତ ଅଗ୍ନିଭୁବନେ ଉପଗତ ନ ପାଇ ନଈ ରତ ଦେଶେ କୋପେ ମିଳିଲା ସୋମ ପାଶେ ତହିଁ ନ ପାଇ ବିପ୍ରବାଳା ବରୁଣ ନଗରେ ମିଳିଲା ତହିଁ ନ ପାଇ ବେଗେ ଯାଇ କୁବେର ଭୁବନେ ଖୋଜଇ ନ ଦେଖି ବିପ୍ରହ ବରସୁତ ବିସ୍ମୟ ଲାଗି ବୀର ପାର୍ଥ ତକ୍ଷଣେ ନିଜ ବିଦ୍ୟା ବଳେ ଖୋଜିଲା ସପହତ ପାତାଳେ ନ ପାଇ ନାଗ ଲୋକ ଗଲେ ପୁଣି ଉଠିଲା ଅନ୍ତକାଳେ ଊର୍ଦ୍ଧ୍ୱେ ଶପଥ ଲୋକ ଗଲା ବିପ୍ରବାଳକ ନ ଦେଖିଲା ଧନୁ ଖଡ଼ଗ ଧରି କରେ ପୁଣି ମିଳିଲା ବିପ୍ର ଦ୍ୱାରେ ପ୍ରତିଜ୍ଞା ଭଙ୍ଗେ ବୀରମଣି ଅଗ୍ନି ଜାଳିଲା ବେଗେ ଆଣି ଅନଳ ଜଳ ହୋଇ ପ୍ରଚଣ୍ଡେ ଲୋକ ଗହଳ ରାଜନାଦେ ଗୋବିନ୍ଦ ଶୁଣି ନିଜପୁରେ ମିଳିଲେ ଅର୍ଜୁନ ଚାମୁରେ ଶ୍ରୀରୁଦ୍ଧ ଭାବେ ନରହରି ବୋଲନ୍ତି ବେନି କର ଧରି ଦେଖ ଏ ମନୁଷ୍ୟ ଶରୀର ବେଗେ ଦୁର୍ଲଭ ସୁଖ ସାର ଯେ ଦେହେ ଯଉ ବର୍ଗ ସାଧି
ଏତ ନୁହଁ ଅପରାଧୀ। ଏ ଦେହ ନାସିବୁ କେମନ୍ତେ ସତ୍ୟ ବଚନ ସଙ୍ଗ ଅର୍ଥେ। ମୁଁ ତତେ ଦେଖା ହେଇବି ନେଇ ବିପ୍ରବାଳକ ତୋଷ ଭାଇ। ଆତ୍ମାକୁ ଆପନେ ନ ମାରୁ ଶୁଣ ପାଣ୍ଡବ ବୀରବର। ତୋର ମହିମା ଏ ଜଗତେ ମୁହିଁ ସ୍ଥାପିବି ଦୃଢ଼ ମତେ। ଏବେ ଯାବତ ଥିବ ହଏ ମୋଦିନୀ ତୋର ନିର୍ମଳ ଯଶ ଘେନି। ଏମନ୍ତେ ଅର୍ଜୁନକୁ କହି ଦାରୁକ କୃଷ୍ଣ ଆଜ୍ଞା ପାଇ। ଉତ୍ତର ଅଶ୍ଵେ ସାଜି ରଥ ଦାରୁକ ଭତା ଯୋଡ଼ି ହତ। ତକ୍ଷଣେ ପ୍ରଭୁ ଚକ୍ରଧର ଧରି ଅର୍ଜୁନ କାମ କର। ରଥେ ବିଜୟ ନରହରି ଆଉ ଆନନ୍ଦେ ଶଙ୍ଖ ନାଦ କରି। ପଶ୍ଚିମ ଦିଗେ ରଥ ବାହି ଚଳନ୍ତେ ନ ଦେଖିଲେ କେହି। ଶପଥ ସିନ୍ଧୁ ସପ୍ତ ଦୀପ୍ତେ ବେଗେ ଲଙ୍ଘିଲେ ବିଶ୍ୱରୂପେ। ଗିରି କାନନ ଭୂମି ଜିଣି ଅର୍ଜୁନ ସଙ୍ଗେ ଚକ୍ରପାଣି। ଜିଣିଲେ ଲୋକ ଦେଶେ ଘୋର ଅନ୍ଧକାରେ ପ୍ରବେଶେ। ରଥେ ଯୋଚିଲା ଅଶ୍ଵଚାରୀ ଆନନ୍ଦେ ପଥ ନ ବିଚାରି। ଦିଗ ନ ଜାଣି ଭ୍ରମ ଗତି ତା ଦେଖି କମହଲାର ପତି। ଚକ୍ର ଯେ ଥିଲା କୃଷ୍ଣ ଭୁଜେ ସହସ୍ର ଆଦିତ୍ୟର ତେଜେ। ଅଗ୍ରେ ପେଶିଲେ ଚକ୍ରଧର ଖଣ୍ଡିଲା ଘୋର ଅନ୍ଧକାର। ରାମ କୋଦଣ୍ଡ ବାଣ ଯେନେ ତେଜ ବିରାଜେ ରିପୁ ସନ୍ୟେ। ଚକ୍ରର ପଥ ତମ ଗଞ୍ଜେ ନିଜ ପରମ ଜ୍ୟୋତି ଯେତେ ତେଜେ। ତବ ନାସିଲେ କୃଷ୍ଣ ପଥେ ଦେଖି ଅର୍ଜୁନ ଭୟ ଚିତେ। ହସ୍ତେ ବୁଜିଲା ବେନି ଆଖି ପଥେ ଅଦ୍ଭୁତ କର୍ମ ଦେଖି। ଏମନ୍ତେ ଗଲେ ତମ ଜିଣି ରଥେ ଅର୍ଜୁନ ଚକ୍ରପାଣି। ଦିଶିଲା ଜଳ ପୂର୍ଣ୍ଣ ଦେଶେ ତକ୍ଷଣେ ସମ୍ଭୂତ ପ୍ରବେଶେ। ପବନ ଯୋଗେ ଊର୍ମଗଣ ଦିଶନ୍ତି ସ୍ୱରୂପେ ଭୀଷଣ। ସେ ଜଳ ମଧ୍ୟେ ଯାଇ ପଶି ଦେଖିଲେ ଦିବ୍ୟ ତେଜ ରାଶି। ଦିବ୍ୟ ଭୁବନ ବିରାଜଇ କିବା ଉପମା ଦେବୀ ମୁହିଁ। ସହସ୍ରମଣି ସ୍ତମ୍ଭ ସାଜେ ସୁନ୍ଦର ଅଧିକେ ବିରାଜେ। ମଧ୍ୟେ ସୁବର୍ଣ୍ଣ ସିଂହାସନ ଦେଖି ନିଶ୍ଚଳ କଲେ ମନ। ଅନନ୍ତ ମହାଯୋଗେଶ୍ୱର ଅଦ୍ଭୁତ ରୂପ ଭୟଙ୍କର। ପ୍ରାଣ ସଂହରେ ମଣି ସାଜେ ଅମୂଲ୍ୟ ରତନ ବିରାଜେ। ଦ୍ୱିଗୁଣ ବିରାଜଇ ଜ୍ୟୋତି ଉତ୍କଟ ଲୋଚନେ ଦିଶନ୍ତି। ବେନି ସହସ୍ର ଜିହ୍ୱା ସୋହେ ସୁନ୍ଦର ଶିବ ଗିରି ପ୍ରାୟେ। ତାର ଉପରେ ଦିବ୍ୟ ରୂପ ସୁଖ ଆସନେ ମହାସର୍ବ। ମହାନୁଭବ ଅନୁପମ ସୁନ୍ଦର ପୁରୁଷ ଉତ୍ତମ। ନୀଳଜିମୁତ ଦେହ କାନ୍ତି ପୀତ ବସନ ବିରାଜନ୍ତି। ରସନ ବଦନ ସୁନ୍ଦର ବେନି ଲୋଚନ ଶୋଭାକର। କିରତି ରବି କୋଟି ଗଞ୍ଜେ
ଅମୂଲ୍ୟମଣି ଗଣ ପାଞ୍ଚେ କପଳେ କୁଟଳ କୁଣ୍ଡଳ ଶ୍ରବଣେ ମକର କୁଣ୍ଡଳ ଆଜନ୍ମୂଲମ୍ବେ ହେ ଚାରି ଭୁଜ କଣ୍ଠେ କୌସ୍ତଭ ମଣି ତେଜ ଶ୍ରୀବତ୍ସ ଚିହ୍ନ ହୃଦେ ଦିଶେ ବନମାଳାଏ ଜନମୋহে ନନ୍ଦ ସୁନ୍ଦର ଆଜି ଦେବା କରନ୍ତି ପଦ୍ମ ପାଦେ ସେବା ଶଙ୍ଖ କମଳ ଚକ୍ର ଗଦା ଦେଶ ହେ ଚତୁର୍ଭୁଜେ ସଦା ନିଜ ମୂରତି ଧରି ପାଶେ ହତନ୍ତି ଭକତି ବିଶ୍ୱାସେ କମଳାଦି ଅଷ୍ଟଦେବୀ ବାମ ଦକ୍ଷିଣ ଛନ୍ତି ସେବି ବ୍ରହ୍ମା ଶଙ୍କର ଆଦି ଯେତେ ଅଷ୍ଟଲୋକଙ୍କ ପାଳେ ସେହି ସହିତେ ବ୍ରହ୍ମାଦି ଦେବଙ୍କର ଗତି ଦେଖି ଶ୍ରବଣେ ଯଦୁପତି ପରମ ଆତ୍ମା ପାଦ ଜୁତେ କୃଷ୍ଣ ବନ୍ଦିଲେ ଅନୁରାଗେ କୃଷ୍ଣଙ୍କୁ ଦେଖି ବିଷ୍ଣୁ ତ ସେ ବୋଲନ୍ତି ପରମ ହରଷେ ତୁମ୍ଭେ ଯେ ନର ନାରାୟଣ ସଂସାର ପରମ କାରଣ ଭାଷା ନିବାରେ ଦେବବାଣୀ କ୍ଷୀର ଜଳଧି ତଟେ ପୁଣି ଆତ୍ମାରୁ ତୁମ୍ଭଙ୍କୁ ଭିଆଅ ମୂର୍ତ୍ତେ ମନୁଷ୍ୟ ଦେହ ଦେଇ ତୁମ୍ଭଙ୍କୁ କଲି ଅବତାର ଖଣ୍ଡିଲ ନିରଭାର ସମ୍ଭାର ଦଇ ଇନ୍ଦ୍ରିୟ ଲାଳସେ ଏବେ ହୁନ ମିଳିଲେ ପାଶେ ଏଣୁ ମୁଚିତେ କୋପ କରି ଆଣିଲି ବିପ୍ର ସୁତ ହରି ଦେଖିବା ପାଇଁ ରୂପ ତୁମ୍ଭ ହସି କହନ୍ତି ପଦ୍ମନାଭ ଏବେ ହୋ ବିଳମ୍ବନ କର ହେମନ୍ତେ ଏହି ଚକ୍ରଧର ବିଷ୍ଣୁର ପଛେ ହେ ବିପ୍ରସୁତ ଥିଲେ ଯେ ଅଭୟ ନିଶ୍ଚିନ୍ତ କୃଷ୍ଣ ଅର୍ଜୁନ ପାଶେ ଯାଇ ମିଳିଲେ ବିପ୍ର ଦଶ ଭାଇ ଦେଖି ସାନନ୍ଦ ଚକ୍ରପାଣି ଅର୍ଜୁନ ତୁଲେ ତାଙ୍କୁ ଆଣି ରଥେ ବସାଇ ଦାମୋଦର ସେଠାରୁ ହୋଇଲେ ବାହାର ବିଷ୍ଣୁଙ୍କୁ କରି ନମସ୍କାର ଆଦି ମିଳିଲେ ନିଜପୁର ବ୍ରାହ୍ମଣ ଦ୍ୱାରେ ପୁତ୍ର ଦେଇ ପାଦେ ମିଳିଲେ ଭାବଗ୍ରାହୀ ବୋଲନ୍ତି ନିୟ ତୋର ସୁତ ତୁ ମତେ ନିନ୍ଦିଲୁ ବହୁତ ଦଶ ବାଳକ ନିୟ ଗଣି ସମ୍ଭାଳ ବେଗେ ଚକ୍ରପାଣି ଅର୍ଜୁନ କରେ ଧରି ମିଳିଲେ ନିଜ ପୁରେ ହରି କୃଷ୍ଣ ଭୁବନେ କର୍ମ ଦେଖି ଅର୍ଜୁନ ମଧ୍ୟ ଉପଲେଖି ବିଷ୍ଣୁ ପରମ ନାମ ଚିନ୍ତି ସରସ ଭାବେ କଲା ଭୀତି ଚତୁର ବର୍ଗ ଦାନ ହରି କପଟେ ନର ରୂପ ଧରି ପାଣିଙ୍କୁ କରେ ଅନୁକମ୍ପା ଏତେ ବିରାଜି କଲା ଶଙ୍କା କହନ୍ତି ସୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର ଏ ଆଦି ଯେତେ କର୍ମ ହରି କଲେ ମନୁଷ୍ୟ ଦେହ ଧରି ନାନା ବିଷୟ ଭୋଗ ଭୁଞ୍ଜି ଦେବମାନବ ମନ ରଞ୍ଜି କ୍ଷତ୍ରିୟ ମଧ୍ୟ କ୍ଷତ୍ରିୟ ଧର୍ମ ରହୁଚିତେ ବ୍ରାହ୍ମଣ ବାକ୍ୟ ଦେବ ମତେ ଅନେକ କଲେ ଯଜ୍ଞ ଦାନ ଯେ ଦେବ ଆଗମ ବିଧାନ ଯଜ୍ଞ ଭୋଜନେ ତୋଷ ହୋଇ ଯେମନ୍ତେ ଇନ୍ଦ୍ର ବରସଇ ଅଶେଷ ସୁଖ ସେହି ମତେ କୃଷ୍ଣ ବରସିଲେ ଜଗତେ ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବେ ସମ୍ପଦ ନାନା ମତେ
ଯାଦବ ବଂଶେ ହେ ସୋହେ ଜାତ ସଙ୍ଗତେ ନୋହେ ପଣ୍ଡୁସୁତ ନିମିତ୍ତ ମାତ୍ର ତାଙ୍କୁ କରି ଭାରାନ୍ୟାସିଲେ ନରହରି ଅଧିକ ନାଶୀ ଅଧର୍ମ ନାଶୀ ଧର୍ମପାଳି ଜଗତନାଥ ବନମାଳି ସେ କୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ ମାୟା ସଂସାର ନୁହେଁ ରତ ଛାଡ଼ି ଅମୃତ ଭାଗବତ ଏ ସୁଖ ନାବ ହେଳେ ଛାଡ଼ି ନମର ଭବ ଜଳେ ବୁଡ଼ି କୃଷ୍ଣ ଚରଣେ କରି ଆସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଦଶମସ୍କନ୍ଧେ ଉତ୍ତରାଦି ନିଜ କୁମାର ଆନୟତେ ନାମ ପଞ୍ଚନବତିନିତମ ଅଧ୍ୟାୟ। ଷଡ଼ନବତିନିତମ ଅଧ୍ୟାୟ। ଦଶମ ସ୍କନ୍ଧ ଷଡ଼ନବତିନିତମ ଅଧ୍ୟାୟ। ବ୍ୟାସ ନନ୍ଦନ ହତୋଷ ମନେ ପୁଣି କହନ୍ତି ହି କୃଷ୍ଣ ଧ୍ୟାନେ ସୁକ ଉଚ ବୋଲ ପ୍ରାଣବାର ହରି ବୋଲନ୍ତି ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ ସକଳ ସୁଖ ଭୋଗ ପୂର୍ଣ୍ଣେ ଗୋବିନ୍ଦ ଦ୍ୱାରକା ଭୁବନେ ଅଖଣ୍ଡ କଲା ଜେନେ ଶଶୀ ନିର୍ମଳ ଆକାଶ ପ୍ରକାଶୀ ଯଦୁକୁମଦ ହବନ ଦେଶେ ସୁଖେ ପ୍ରକାଶ ମନ ତସେ ଯହିଁ ଅମୂଲ୍ୟ ମଣି ପୁଞ୍ଜି ନପତ ତେଜ ହେଲେ ଗଞ୍ଜି ସର୍ବସମ୍ପଦ ସୁଖ ଖୋଦେ କମଳା ସେବ ନିରନ୍ତରେ ଓಂ ଭୃବସ୍ୟ ତସ୍ୟ ବିଦୁର୍ବରେଣ୍ୟଂ ଭଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ଶକ୍ତି ସୁଖ ଶାନ୍ତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର।